ହାଏ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନେଇବା ବ୍ରେଡ଼ ଗୋଲାପଜାମୁନ। ବ୍ରେଡ଼ରେ ଗୋଲାପଜାମୁନ ବନେଇବା। Let's go. ଜନ୍ମଦିନ ସ୍ପେଶାଲ ବ୍ରେଡ଼ ଗୋଲାପଜାମୁନ। ବ୍ରେଡ଼ ଗୋଲାପଜାମୁନ ପାଇଁ ବ୍ରେଡ଼, ଅମୁଲ, କ୍ଷୀର, ଚିନି, ସୁଜି। ପ୍ରଥମେ ଆମେ ବ୍ରେଡ଼ର ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କାଟିଦେବା, କାଟିକି ବାହାର କରିଦେବା। ଏଇଭଳି ଭାବରେ ତାକୁ କାଟିକି ଭଲ ଭାବରେ ସଫା କରିଦେବା। ତାପରେ କ୍ଷୀର, ଅମୁଲ, ସୁଜି, ଚିନି, ଖାଇବା ସୋଡ଼ା ଆଉ ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ତାକୁ ଆମେ ଗୋଲ ଗୋଲ କରି ଏଇଭଳି ଭାବରେ ଗୋଲ ଗୋଲ ସେପ୍ରେ ଦେବା ତାକୁ। ତାପରେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଅନ୍ୟପଟେ ଚିନି ଆଉ ପାଣିକୁ ଶିରା ହେବା ପାଇଁ ଛାଡ଼ିଦେବା। ତାପରେ କିଛି ଗୁଜୁରାତି ଗୁଣ୍ଡ ସେଥିରେ ପକାଇଦେବା। ତେଲ ଗରମ ହେଇ ଆସିଲା ପରେ ଗୋଲ ଗୋଲ ହୋଇଥିବା ବ୍ରେଡ଼ ଗୁଡ଼ିକୁ ତାକୁ ଛାଣି ନେବା। ଏଇଭଳି ତାକୁ ଏପଟ ସେପଟ କରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ କରେଇରୁ ବାହାର କରି ଏପଟେ ଯେଉଁ ଶିରା ହୋଇଥିବ ସେଇଥିରେ ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଥର ଆମ ପ୍ରସ୍ତୁତ ହୋଇଗଲା ଗୋଲାପଜାମୁନ। ଆପଣମାନେ ଏଇଭଳି ଭାବରେ ତିଆରି କରି ସଫ୍ଟ ସଫ୍ଟ ବ୍ରେଡ଼ ଗୋଲାପଜାମୁନ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।